ହଁ, ଆରେ ମା, ତତେ ପୁଅ ଘର ଦେଖିବା ପାଇଁ କାଲି ଖରାବେଳ ସୁଦ୍ଧା ପହଞ୍ଚୁଛନ୍ତି। କାଲି ତୁ ଟିକେ ସକାଳ 9ଟା 10ଟା ଭିତରେ ପହଞ୍ଚି ଯା ତ। ହଁ ବୋଉ, ମୁଁ ସକାଳ 9ଟା 10ଟା ସୁଦ୍ଧା ପହଞ୍ଚିଯିବି। ହଁ ବାପା, ଫଟୋଟା ପାଇଁ ପର୍ସରେ ଥୋଇଛି, ଝିଅଟା ମୋର ପସନ୍ଦ। ହଁ, ସକାଳ ଗାଡ଼ିରେ ମୁଁ ଆସୁଛି ଆଉ। ସାର୍ ଟିକେ ଶୁଣିବେ, ଗୁଡ଼ାରୀ ଯିବା ପାଇଁ କିଛି ଗାଡ଼ି ହେବ? ସାର୍, ଗୁଡ଼ାରୀ ଯିବା ପାଇଁ କିଛି? ନା, ଏ ସମୟରେ କିଛି ଗାଡ଼ି ଫାଡ଼ି ମିଳିବନି। ସାର୍, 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 ଗୁଡ଼ାରୀ ଯିବା ପାଇଁ କିଛି ଗାଡ଼ି ଅଛି? ଏ ସମୟରେ ଗୁଡ଼ାରୀ ପାଇଁ ଗାଡ଼ି ଫାଡ଼ି କିଛି ମିଳିବନି। ଆଚ୍ଛା, ତମେ କୁଆଡ଼େ ଯିବ ବୋଲି କହୁଥିଲ ପରା ବାବୁ? ଗୁଡ଼ାରୀ। କ୍ୟାନ୍ ଆଇ କଲ୍ ଦି ଡ୍ରାଇଭର୍? ଅନନ୍ତ, ଅନନ୍ତ, ଗୁଡ୍ ମର୍ଣ୍ଣିଂ ସାର୍। ନମସ୍କାର ସାର୍। ଏ ବାବୁ ଆଉ ଏ ମ୍ୟାଡ଼ାମ୍ ଗୁଡ଼ାରୀ ଯିବେ। ଗୁଡ଼ାରୀ କିଏ? ଆମର ପାଖ ଗୁଡ଼ାରୀ। ହଁ, ନେଇଯିବ ଆଉ। ହେଲେ ମୋର ଗୁଡ଼ାରୀ କିଏ? ଏ ପାଖରେ ଗା, 5 ଘଣ୍ଟା ଲାଗିବ। 12 ବାଜିଲାଣି, ସନ୍ଧ୍ୟା ହେଇଯିବ। ଆଜ୍ଞା, ଜାଣିଛନ୍ତି ତ ଆପଣ ଗୁଡ଼ାରୀ କେତେ ଦୂର? ଏତେ କଥାବାର୍ତ୍ତା କରନା ବାବୁ, ଏ 2 ଜଣଙ୍କୁ ନେଇ ପହଞ୍ଚେଇ। ହଉ ଆଜ୍ଞା, ନେଇଯିବା। ଚାଲ ଆଜ୍ଞା, ଚାଲ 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 ଚାଲ। ଝିପି ବର୍ଷା ତୋ ଆଖିର ଲୁହ, ହୋ ଝିପି ଝିପି ବର୍ଷା ତୋ ଆଖିର ଲୁହ, ଭିଜେଇ ଦେଲା ହୃଦୟ, ଭିଜେଇ ଦେଲା ହୃଦୟ। ଆଖିର ଲୁହ ଭିଜେଇ ଦେଲା ହୃଦୟ। ଲୁହ ହୋ ଝିପି ଝିପି।
ଝିପି ବର୍ଷା ତୋ ଆଖିର ଲୁହ ଭିଜେଇ ଦେଲା ହୃଦୟ ଭିଜେଇ ଦେଲା ହୃଦୟ ଖିର ଲୁହ ଭିଜେଇ ଦେଲା ହୃଦୟ ଭିଜେଇ ଦେଲା ହୃଦୟ ଆରେ ଭିଜେଇ ଦେଲା ହୃଦୟ ସକାଳ 10 ବେଳକୁ ଗାଡ଼ି ମଡ଼େଇ ଦେଇକି ପଳାଇଗଲା। ହଁ ବାପା, ଫଟୋଟା ପାଇ ପର୍ସରେ ଥୋଇଛି, ଝିଅଟା ମୋର ପସନ୍ଦ। ହଁ, ସକାଳ ଗାଡ଼ିରେ ମୁଁ ଆସୁଛି ଆଉ। ମୁଁ ସକାଳ 9:10 ସୁଦ୍ଧା ପହଞ୍ଚିଯିବି। 10 ବେଳକୁ ଗାଡ଼ି ମଡ଼େଇ ଦେଇକି ପଳାଇଗଲା। ଭିଜେଇ ଦେଲା ହୃଦୟ ଭିଜେଇ ଦେଲା ହୃଦୟ ଆରେ ଭିଜେଇ ଦେଲା ହୃଦୟ ମୁଁ ସେ ବର୍ଷାରେ ଭିଜିବାକୁ ଚାହେଁ।